ନିଜକୁ ଫିଟ୍ ରଖିବାର ଲାଗି କୁକୁର ବିଲେଇଙ୍କ ସାଙ୍ଗରେ କଥା ହୁଏ, ଆଉ ସେଇଥିଲାଗି ମୋର ଏତେ ହେଲ୍ଥ ଅଛି। ଆଉ ଆପଣମାନେ ଜାଣିଥିବେ, ଆପଣମାନେ ଯଦି ମୋ ଭଳିଆ ହୃଷ୍ଟ ପୃଷ୍ଟ ହେବାକୁ ଚାହାନ୍ତିନି ତାହେଲେ ଜିମ୍ ଆସନ୍ତୁ। ଯେହେତୁ ପ୍ରଶ୍ନଟା ସେମିତି ଥିଲା ସେଥିପାଇଁ ଏମିତି ଦ ପଏଣ୍ଟ ଇଜ୍, ଆଜି ଯେଉଁ ଆମେ ଏଇଠି ଜେଡ଼ାର ଜିମ୍ର ଇନଗ୍ରେସନ୍ ଲାଗି ଆମେ ସବୁ ଏକାଠି ହେଇଛୁ, ଏଇଟା ହେଉଛି ଜିନା ଆଉ ରୁଦ୍ରର କୋଲାବୋରେସନ୍ର ଗୋଟେ ହେଲ୍ଥ ଇନଷ୍ଟିଚ୍ୟୁଟ୍ ଭଳିଆ ଆରମ୍ଭ ହେଇଛି। ଆଉ ଆପଣମାନେ ଜାଣିଥିବେ, ଆପଣମାନେ ଯଦି ମୋ ଭଳିଆ ହୃଷ୍ଟ ପୃଷ୍ଟ ହେବାକୁ ଚାହାନ୍ତିନି ତାହେଲେ ଜିମ୍ ଆସନ୍ତୁ। ଆଉ ଡେଫିନେଟ୍ଲି ଜୋକ୍ସ ଆପାର୍ଟ, ହେଲ୍ଦି ଲାଇଫ୍ ଲିଡ୍ କରିବାର ଲାଗି ଗୋଟେ ରିଜିମ୍ ହେବା କଥା, ଯେମିତି ଆମେ ଖାଇବା ଦରକାର, ଯେମିତି ଆମେ ଶୋଇବା ଦରକାର, ଯେମିତି ଆମେ ନିଜ ମନୋରଞ୍ଜନ ଦରକାର, ତା ଭିତରେ ନିଜର ଦେହ ଆଉ ମାନସିକ ସ୍ତରକୁ ବାଲାନ୍ସ ରଖିବା ଲାଗି ନିଜ ଶରୀରର ଯତ୍ନ ନେବା ଦରକାର। ଆଣ୍ଡ ଆଜିକାଲିର ଟ୍ରେଣ୍ଡ ବି ହେଲା ଜିମ୍ର ଜାଗା, ଏ ଜିମ୍ ଗୋଟେ ଏମିତି ଜାଗା ଯେଉଁଠି ଆପଣ ବିଭିନ୍ନ ପ୍ରକାର ମେସିନ୍ସ ୟୁଜ୍ କରିପାରିବେ, ଜୁମ୍ବା ଡ୍ୟାନ୍ସ ଅଛି, ୟୋଗା ଅଛି, ଥେରାପି ବି ଅଛି, ବହୁତ ଜଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ଇଏ ଡାଏଟ୍ ଇଏ ବି ମିଳେ। ସୋ ମୋର ଜ୍ଞାନ ଯେତିକି ଅଛି ମୁଁ ସେତିକି ଆପଣମାନଙ୍କ ସାଙ୍ଗରେ ବାଛୁଛି। ଆଉ ଏତିକି କହିବି, ଜିନା ଆଉ ରୁଦ୍ର ଗୋଟେ ନୂଆ ଭେଞ୍ଚର ଆରମ୍ଭ କରିଛନ୍ତି, ସେଥିଲାଗି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ହଁ ମୁଁ ତ ଜିମ୍ ଯାଉଛି କିନ୍ତୁ ମୋର କିଛି ହେଉନି, ଦ ପ୍ରୋବ୍ଲେମ୍ ଇଜ୍ ଦ୍ୟାଟ୍ ସେଇଠୁ ଏଇ ଯାଙ୍କେ ଆସୁ ଆସୁ ହିଁ ମୁଁ ବୋଧେ ଡିସମିସ୍ ହେଇଯାଇଥିବି, ମୋ ଘରୁ ଜିମ୍ଟା ଟିକେ ବହୁତ ଦୂର ହେଇଯାଉଛି। ନିଜକୁ ଫିଟ୍ ରଖିବାର ଲାଗି କୁକୁର ବିଲେଇଙ୍କ ସାଙ୍ଗରେ କଥା ହୁଏ, ଆଉ ସେଇଥିଲାଗି ମୋର ଏତେ ହେଲ୍ଥ ଅଛି। ଜାଣିପାରୁଥିବେ ମୁଁ ଦିନକୁ ଦିନ ଫୁଲି ଫୁଲି ଯାଉଛି, ଯେମିତି ବ୍ରେଡ଼କୁ ପାଣିରେ ପୁରେଇଦେଲେ ଫୁଲିଯାଏ ସେମିତି ମୁଁ ହୋଇଯାଉଛି। ଆଉ ବାକି ରହିଲା ହେଲ୍ଥ ଇସ୍ୟୁସ୍, ଇଟ୍ସ ଏ ହେଲ୍ଥ ପ୍ରୋବ୍ଲେମ୍ ଆଇ ହ୍ୟାଭ୍, ଯେଉଁଥିପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଜିମ୍ ତ ଯାଉଛି ହିଁ, କାହିଁକିନା ଆଇ କ୍ୟାନ୍ ଗ୍ୟାରେଣ୍ଟି ତୁମେମାନେ ଯେତିକି ଠିଆ ହେଇଛ ତୁମଠୁ ଅଧିକ ବଳ ମୋ ପାଖରେ ଅଛି। ଏଇ ଯେଉଁ କହିଲିନି ଇଏ ହତ ନାହିଁ ହତ ଉଡ଼ ଏଇ ଦେଖ ୟେ ମସଲ ହେ ଫୁଲା ହୁଆ ମାଂସ ନାହିଁ ହେ।